ନମସ୍କାର, ଖବର ଆଜିର। ଯୁକ୍ତ ଦୁଇ ପରୀକ୍ଷା 1385 ପରୀକ୍ଷା କେନ୍ଦ୍ର, 202 ହବ୍, ପରିଷଦ କାର୍ଯ୍ୟାଳୟରେ ଖୋଲିଲା କଣ୍ଟ୍ରୋଲ ରୁମ୍। ରାଜ୍ୟରେ ହାଡ଼ଭଙ୍ଗା ଶୀତରେ ଲାଗିଲା ବ୍ରେକ୍। ମେଘାଚ୍ଛନ୍ନ ଆକାଶ ପ୍ରଭାବରେ ବଢ଼ିଲା ରାତି ତାପମାତ୍ରା। ବାଦଲ ହଟିଲେ ଆଜିଠୁ ବଢ଼ିବ ଶୀତ। ଆଜି ଶକ୍ତି ପ୍ରଦର୍ଶନ କରିବେ ମହମ୍ମଦ ମୋକିମ। ଆୟୋଜିତ ହେବ ଯୁବ ସମାବେଶ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରୁ 1200ରୁ ଉର୍ଦ୍ଧ୍ୱ ଯୁବନେତା ଓ ଯୁବ କାର୍ଯ୍ୟକ୍ରମରେ ଯୋଗଦେବେ। ରିଲାଏନ୍ସ ଫାଉଣ୍ଡେସନ ଛାତ୍ରବୃତ୍ତି 2025-26, ଓଡ଼ିଶାର 127 ମନୋନୀତ। ପ୍ରତ୍ୟେକ ସ୍ନାତକଙ୍କୁ 2 ଲକ୍ଷ ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ 6 ଲକ୍ଷ ଟଙ୍କା। ଜମିଲା ରବିବାରିଆ ଭିଡ଼, ବୋହି ନେଉଛନ୍ତି ଜଙ୍ଗଲଜାତ ଦ୍ରବ୍ୟ। ଭୁବନେଶ୍ୱରରୁ ଦୁର୍ଦ୍ଦାନ୍ତ ଅପରାଧୀ ନିରଞ୍ଜନ ସ୍ୱାଇଁ ଗିରଫ। ନଣ୍ଡାକୁ ଧଉଳି ଥାନା ପୋଲିସ ଗିରଫ କରିଛି, 78 ମାମଲାରେ ଜଡ଼ିତ। ରାଉରକେଲା ବିମାନ ଦୁର୍ଘଟଣା ତଦନ୍ତ ପାଇଁ ପହଞ୍ଚିବ ଏଏଆଇବି ତଦନ୍ତକାରୀ ଟିମ୍। କିମ୍ସ ପକ୍ଷରୁ ନାଚୁଣୀ ମହାବିଦ୍ୟାଳୟରେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଉଦ୍ଘାଟନ କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 20 କୋଟି ଟଙ୍କାର ସାଇବର ଠକେଇ, ଆନ୍ତରାଜ୍ୟ ଗ୍ୟାଙ୍ଗର 12 ଗିରଫ। ପୁଣି ଆମ ବସ୍ରେ ଲାଗିଲା ନିଆଁ। ପଟିଆ ଆମ ବସ୍ ଡିପୋରେ ଅଗ୍ନିକାଣ୍ଡ।